ଏହି ଗପଟିର ନାମ ଯାଦୁ ଦର୍ପଣ। ତୁଷାର ତାରିଣୀ को ବାହା ହୋଇଥାଏ ଆଉ ଚରଣ ବି ମଙ୍ଗଳା को ବାହା ହୋଇଥାଏ। ଚରଣ ଏବଂ ତୁଷାର ଦୁଇ ଭାଇ ଥିଲେ। ତୁଷାର ବଡ଼ ଥାଏ ଆଉ ଚରଣ ସବୁଠାରୁ ସାନ ଥାଏ। ଏହି ଘରେ ଦୁଇ ବୋହୂଙ୍କ ଭିତରୁ ତାରିଣୀ କଳା ଥାଏ ଆଉ ମଙ୍ଗଳା ସବୁଠାରୁ ଗୋରା ଥାଏ। ସେଥିପାଇଁ ମଙ୍ଗଳା ଟିକେ ଫୁଲେଇ ହୋଇଥାଏ। ମଙ୍ଗଳା ଏବଂ ତା ଶାଶୁମା ସବୁବେଳେ ତାରିଣୀକୁ କାଳି କୋତରୀ କହି ଚିଡ଼ାନ୍ତି। ଚରଣ ଏବଂ ତୁଷାର ସେହି ସମୟରେ ଘରକୁ ଫେରୁଥାନ୍ତି। ତାରିଣୀ କିନ୍ତୁ ସବୁ ସହିଯାଏ। ତା ଶାଶୁମା ଯାହା କହେ ତାରିଣୀକୁ, ତାରିଣୀ ସବୁ କଥା ମାନେ। କିଛି ସମୟ ପରେ ତାରିଣୀ, ମଙ୍ଗଳା ଏବଂ ତା ଶାଶୁମାର ଝଗଡ଼ା ଲାଗିଲେ। ତାପରେ ତାରିଣୀ କାନ୍ଦି କାନ୍ଦି ବାହାରକୁ ପଳାଇଥାଏ। ଯେତେବେଳେ ଚରଣ ତୁଷାର ଆସି ଘରେ ଦେଖିଲା ବେଳକୁ ତାରିଣୀ ନାହିଁ। କ'ଣ କରିବେ କିଛି ଆଉ ବୁଝିପାରିଲେ ନାହିଁ। ଯେତେବେଳେ ଦୁଇ ପୁଅ ପଚାରିଲେ, ଦୁଇ ଜଣଙ୍କର ଆଉ ପାଟିରୁ ଉତ୍ତର ବାହାରିଲା ନାହିଁ। ତାପରେ ତାରିଣୀକୁ ଖୋଜିବା ପାଇଁ ଚରଣ ଏବଂ ତୁଷାର ବାହାରକୁ ପଳେଇଲେ। ଚରଣ ବୋଉ କ'ଣ କରିବ ଆଉ କିଛି ନ ଭାବି ମଙ୍ଗଳାକୁ ଡାକି କହିଲା, ଚାଲ ଆମେ ତାରିଣୀକୁ ଯେଉଁଠୁ ହେଲେ ବି ଖୋଜିକି ଆଣିବା, ନହେଲେ ଆମ ଦୁଇ ଜଣଙ୍କୁ ଏମାନେ ଘରୁ ତଡ଼ିଦେବେ। ତାରିଣୀ ଗଛ ମୂଳେ ବସି କାନ୍ଦୁଥାଏ। ତାରିଣୀକୁ ଗୋଟିଏ ପରୀ ହଠାତ୍ ଆସି ଦେଖାହେଲା। ତାରିଣୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ପରୀ ତାରିଣୀକୁ ଏଇ ଯାଦୁ ଦର୍ପଣ ବିଷୟରେ ସବୁ କଥା କହିଲା। ଏଇ ଦର୍ପଣ ନେଲେ ତୁ କଳାରୁ ଗୋରା ହୋଇଯିବୁ ବୋଲି କହିଲା। ତାପରେ ତାରିଣୀକୁ ସେ ଦର୍ପଣ ଦେଲା। ସତକୁ ସତ ସେଇ ଦର୍ପଣ ଯେତେବେଳେ ତାରିଣୀ ମୁହଁରେ ପଡ଼ିଲା, ତାରିଣୀ ସଙ୍ଗେ ସଙ୍ଗେ ଗୋରା ହୋଇଗଲା ଏବଂ ତାରିଣୀ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ଖୁସିରେ ନାଚି ଉଠିଲା। କିନ୍ତୁ ଏପଟେ ମଙ୍ଗଳା ଏବଂ ତା ଶାଶୁମା ଲୁଚିକି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଚରଣ ଏବଂ ତୁଷାର ତା ମା ଏବଂ ମଙ୍ଗଳାକୁ ଗାଳି କଲେ ଆଉ କହିଲେ, ସତ କହିବ ନା ନାହିଁ। ଏମିତି କହୁ କହୁ ତାରିଣୀ ଆସି ପହଞ୍ଚିଲା। ଆଉ ତାପରେ ଘରେ ଯେତେବେଳେ ସମସ୍ତେ ଦେଖିଲେ ତାରିଣୀକୁ, ତାରିଣୀ ଗୋରା ହୋଇଯାଇଛି। ତାରିଣୀ ଏମିତି କ'ଣ ଲଗେଇଲା କି ସଙ୍ଗେ ସଙ୍ଗେ ଗୋରା ହୋଇଗଲା? ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁଷାର ତାରିଣୀକୁ ଦେଖି ଅଧିକ ଖୁସି ହୋଇଗଲା, କାରଣ ତା ସ୍ତ୍ରୀ ଥିଲା। କିଛି ଦିନ ପରେ ମଙ୍ଗଳା ଏବଂ ତା ଶାଶୁମା ସେଇ ଯାଦୁ ଦର୍ପଣ ଚୋରେଇକି ଆଣିକି ଦେଖିଲେ ଗୋରା ହୋଇପାରୁଛି କି ନାହିଁ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ଦୁଇ ଜଣ ଯାକ ଗୋରାରୁ କଳା ବନିଗଲେ। ତାରିଣୀ ଦୁଇ ଜଣଙ୍କୁ ଦେଖି ଭାବିଲା, ଏଇମାନେ ହିଁ ସେ ଯାଦୁ ଦର୍ପଣ ଚୋରେଇକି ଆଣିଛନ୍ତି। କେଉଁଠି ଲୁଚେଇଛନ୍ତି ଏପର୍ଯ୍ୟନ୍ତ ମୁଁ ବି ଜାଣିପାରିଲିନି। ତେବେ ତିନି ଜଣଙ୍କ ଭିତରେ କଳିକଜିଆ ସାଂଘାତିକ ଭାବରେ ଲାଗିଲା। ମଙ୍ଗଳା ଏବଂ ତାର ଶାଶୁମା ଦୁଇ ଜଣ ଯାକ ତାରିଣୀକୁ କହିଲେ, ଏ କେମିତି ହେଲା କହିଦେ ତାରିଣୀ, ଆମେ ଆଉ ତୋତେ କେବେ ବି କିଛି କହିବୁନୁ। ତାରିଣୀ ସେଇ ଯାଦୁ ଦର୍ପଣ ବିଷୟରେ ଦୁଇ ଜଣଙ୍କୁ ସବୁ ସତ କଥା ଖୋଲିକି କହିଦେଲା। କିଛି ସମୟ ପରେ ପରୀମା ଆସି ତାଙ୍କ ଘର ଭିତରେ ପ୍ରବେଶ କରିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଏଇ ପରୀଟି ସବୁ ସତ କଥା କହିଦେଲା। ତାପରେ ପରୀମା ନିଜର ଶକ୍ତି ସାହାଯ୍ୟରେ ତିନି ଜଣଙ୍କୁ କଳାରୁ ଗୋରା ବନେଇଦେଲା। ସେଇଦିନ ଠାରୁ ଆଉ ତାରିଣୀ କି କିଛି କହିଲେନି। ତାପରେ ତାଙ୍କ ଶାଶୁ ମା ବୋହୂ ତିନି ଜଣ ଯାକ ଖୁସିରେ ରହିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ এই ভিডিওটি ভাল লাগিଛି তাহলে ভিডিওটিକୁ লাইক, শেয়ার, কমেন্ট କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ এই କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।